ଟାଙ୍ଗୀ ତହସିଲ ପ୍ରଶାସନର ଅପାରଗତା ଯୋଗୁଁ ମାଙ୍କଡ଼ା ପଥର ମାଫିଆମାନେ ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳରେ ଚଳାଇଛନ୍ତି ବେଧଡ଼କ କାରବାର। ମାଫିଆମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୁନାଫା। ଗାଁ ଭାଁ କୋଚିତ ତହସିଲ ପ୍ରଶାସନ ଲୋକ ଦେଖାଣିଆ ଚଢ଼ାଉ କରି ସ୍ୱଳ୍ପ ଜରିମାନା କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବାରୁ ମାଫିଆମାନେ ହେଉଛନ୍ତି ବେଫିକର। ଟାଙ୍ଗୀ ଥାନା ଚଣ୍ଡେଶ୍ୱର ନିକଟ କୁହୁଡ଼ି ତଳଗଡ଼ ମଜାରେ କେତେକ ଖଣି ମାଫିଆ ଗାଁର ଗୋଚର ଅନାବାଦୀ ଜମିକୁ ପଥର ଖଣି ଭାବେ ବ୍ୟବହାର କରି ଶହ ଶହ ଟ୍ରିପ୍ ପଥର ଚୋରାଚାଳନ କରୁଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଛଦ୍ମ ବେଶରେ ବାଇକ୍ରେ ଆସି କରିଛନ୍ତି ଚଢ଼ାଉ। ଚଢ଼ାଉ କରି ମାଙ୍କଡ଼ା ପଥର ଖଣିରେ ପାଞ୍ଚଟି ମାଙ୍କଡ଼ା ପଥର ବୋଝେଇ 407 ଜବତ କରିଛନ୍ତି। ଏହାସହ ପାଞ୍ଚ ଜଣ ଗାଡ଼ି ଚାଳକଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ମଲ୍ଲିକ କହିଛନ୍ତି। ଚଢ଼ାଉ ଫଳରେ ପଥର ମାଫିଆମାନଙ୍କ ମଧ୍ୟରେ ପଶିଛି ଛନକା। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଓଡ଼ିଶା ଭିଜନ ଟିଭି ଖବର ଆମର ନଜର ଆପଣ। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ ଫଲୋ କରନ୍ତୁ। ଓଡ଼ିଶା ଭିଜନ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ ଫଲୋ କରନ୍ତୁ ଏବଂ ଡାଉନଲୋଡ଼ କରନ୍ତୁ ଗୁଗୁଲ ପ୍ଲେ ଷ୍ଟୋରରୁ।